ନମସ୍କାର ଦର୍ଶକ, ଜି ଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରାମ ଦାସ। ଦେଖନ୍ତୁ ଯାଜପୁର ଜିଲ୍ଲା ଖବର। ବ୍ରାହ୍ମଣବାଡ଼ ଗ୍ରାମବାସୀମାନେ ବାଲିଘାଟ ଦ୍ୱାରା ହେଉଥିବା ନାହିଁ ନଥିବା ସମସ୍ୟାର ଅତିଷ୍ଠ ହୋଇ ଘାଟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ ଓ ଘାଟ ଦ୍ୱାରା ହେଉଥିବା ଅସୁବିଧା ବିଷୟରେ ଲିଜ୍ଧାରୀଙ୍କୁ ମଧ୍ୟ ଅବଗତ କରାଇଥିଲେ ଓ ଘାଟକୁ ବନ୍ଦ କରିବାକୁ ଅନୁରୋଧ କରିଥିଲେ। କିନ୍ତୁ ଲିଜ୍ଧାରୀ ବ୍ୟକ୍ତି ଗ୍ରାମର କିଛି ଲୋକଙ୍କୁ ଡାକି ତାଙ୍କୁ ଅର୍ଥ ପ୍ରଲୋଭନ ଦେଖାଇ ଘାଟକୁ ବିରୋଧ ନ କରିବାକୁ କହିଥିଲେ। କିନ୍ତୁ ସେ ସେଥିରେ ରାଜି ନ ହୋଇ ସମସ୍ତ ଗ୍ରାମବାସୀମାନଙ୍କ ସହ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଲିଜ୍ଧାରୀ ବ୍ୟକ୍ତି ଜଣକ ସମସ୍ତ ଗ୍ରାମବାସୀଙ୍କ ନାମରେ କୁଆଖାଇ ଥାନାରେ ମିଛ ଅଭିଯୋଗ କରିଥିଲେ ଯେ ଗ୍ରାମବାସୀମାନେ ତାଙ୍କୁ ବାଲିଘାଟ ଚଲାଇ ଦେଉନାହାନ୍ତି, ବାଲିଘାଟର କୌଣସି ବି ନିୟମ ନ ମାନି ବେଆଇନରେ ବାଲିଘାଟ ଚଳାଉଛନ୍ତି। ଜେସିବି ମେସିନ୍ ଓ ବଡ଼ ବଡ଼ ଟ୍ରକ୍ରେ ବାଲି ଚାଲାଣ କରାଯାଉଛି, ଯଦ୍ୱାରା ବନ୍ଧ ରାସ୍ତା ମଧ୍ୟ ନଷ୍ଟ ହୋଇ ବନ୍ୟା ପରିସ୍ଥିତି ଦେଖାଯାଉଛି। ସେହି ବନ୍ଧ ରାସ୍ତାଟି ମଧୁପୁର କଲେଜ ସ୍କୁଲକୁ ଏକମାତ୍ର ରାସ୍ତା ହୋଇଥିବାରୁ ଏତେ ବଡ଼ ଗାଡ଼ି ଚାଲୁଥିବାରୁ ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବହୁ ବିପଦ ରହିଛି। ଫାର୍ଷ୍ଟ ଆମର ମାଇପେ ନଈକି ଗାଧେଇ ଯାଇପାରୁନାହାନ୍ତି ଛୁଆ ପିଲା, ମଦ ଫଦ ଖାଇକିରି ସବୁ ବୋତଲ ଫୋପାଡୁଛନ୍ତି। ଯେତିକି ପରିମାଣ ଓ ପରିସୀମା ବାଲି ପାଇଁ ଲିଜ୍ ପାଇ ତାଠାରୁ ଅଧିକ ପରିମାଣର ବାଲି ଚାଲାଣ କରାଯାଉଛି, ଯଦ୍ୱାରା ଗ୍ରାମର ମହିଳାମାନେ ଗାଧୋଇବା ସହ ଅନ୍ୟାନ୍ୟ ନିତ୍ୟ କାର୍ଯ୍ୟ କରିପାରୁନାହାନ୍ତି। ଏଠି ବାଲିଘାଟ ଦ୍ୱାରା ଜୀବନ ଏବଂ ଜୀବିକା ପ୍ରତି ବହୁ ବିପଦ ଥିବାରୁ ଗ୍ରାମବାସୀମାନେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ଆପଣଙ୍କର ଅଭିଯୋଗ କ'ଣ ଅଛି? ଅଭିଯୋଗ ଅଛି ବାଲିଘାଟ ପାଇଁ। କ'ଣ ହେଇଛି କହିଲେ? ବାଲିଘାଟ ଯେତେବେଳେ ଚାଲୁଛି ଆମର ଝିଅ ବୋହୂ ମାଇପେ ଛୁଆ ପିଲା କେହି ଆଉ ଯାଇପାରୁନାହାନ୍ତି ନଈକି। ଯଦି ନଈକି ଯାଉଛନ୍ତି ତାଙ୍କୁ ଦେଖେଇକିରି କିଏ ଫଟୋ ଉଠାଉଛି ତ କିଏ ମଦ ବୋତଲ ଫୋପାଡ଼ୁଛି, କିଏ ଫୋପାଡୁଛି? ଗାଡ଼ିବାଲା ଫୋପାଡୁଛନ୍ତି କି ସେ ଲେବର ଫୋପାଡୁଛନ୍ତି କିଏ ଫୋପାଡୁଛନ୍ତି? ଥାନାକୁ ଆସି ତିନି ଜଣଙ୍କ ନାଁରେ ସେ ଅଭିଯୋଗ ଦେଇଦେଲେ। କିଏ ଦେଇଛନ୍ତି? ଦେଇଛନ୍ତି କିଏ? ସେ ଯୋଉ ଅକ୍ଷୟ ନାଗ ଦେଇଛି ବୋଲି ପ୍ରଶାନ୍ତ, ଆଉ କିଏ ଆମ ସାହିରୁ ଜଣେ ଆମରି ଘର ଭିତରୁ ଜଣେ କିଏ ଦେଇଛନ୍ତି? କିଏ ନିଶୁଆ? ନିଶୁଆ ଜଣେ କିଏ ଦେଇଛି ଗଲା? ତା ଭିତରେ ଏଇ ବିଚାର ଦ୍ୱନ୍ଦ୍ୱ ଲାଗିଛି। ଗୋରୁ ମଇଁଷି ବି ସେ ଚାଲିପାରୁନାହାନ୍ତି, ଗାଢ଼ ହେଇଯାଇଛି, ଗୋଟେ ମଇଁଷିର ନାଞ୍ଜ ଛିଣ୍ଡିଗଲା। ଥାନା ବାବୁ କ'ଣ କହିଲେ ଆଜ୍ଞା? ଥାନା ବାବୁ, ଥାନାକୁ ଆମେ ଜଣେଇନୁ। ବର୍ତ୍ତମାନ ଥାନା କହିଲେ କହିଲେ ଆମେ ଯାଇ ଦେଖିମୁ ସର୍ଦ୍ଦମାନେ କ'ଣଟା ହେଇଛି। ହଁ, ଏଇଆ କହିଲେ। ଦାବି ଆପଣ କ'ଣ ରହୁଛନ୍ତି? ଦାବି କ'ଣ ଯେ ତାଙ୍କ ନାଁ ଖୋଲିଲୁ ନାହାନ୍ତି? ଆପଣ ଦାବି ବାଲିଘାଟ ପାଇଁ ଦାବି କ'ଣ ରଖୁଛନ୍ତି? ଦାବି ଆମର ମୂଳ କଥା ମେନ୍ ଦାବି ହେଲା ଆମେ ବାଲିଘାଟ ସେଠି ଚଲେଇ ଦେମୁ ନାହିଁ। ବିଲକୁଲ ଆମର ବହୁତ କ୍ଷତିକାର ହଉଛି, ଆମେ ବାଲିଘାଟ ସେଠି ବିଲକୁଲ ବନ୍ଦ। କେସ୍ କିଏ କରୁଛନ୍ତି ଆପଣ ଜାଣିନେ? ନା, କେସ୍ ବା କରୁଛି ଅକ୍ଷୟ ନାୟକ କାଳେ କହୁଛନ୍ତି ସେ ଥାନାବାଲା। କାହିଁକି କେସ୍ କଲେ ସେ? ଆମେ ବନ୍ଦ କଲୁ ବୋଲି ବାଲିଘାଟ ଅଛନ୍ତି ଏବଂ ଆଗାମୀ ଦିନରେ ତହସିଲ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି। ଅବିନାଶ ବେହେରା, ବ୍ରାହ୍ମଣବାଡ଼ ଗାଁ। ଆମେ କାଲି ଗୋଟେ ଖବର ପାଇଲୁ କି ଆମର ଗାଁର ତିନି ଜଣ ଲୋକଙ୍କ ନାଁରେ ଆମର ଯେଉଁ ବାଲିଘାଟର ଲିଜ୍ ଚାଲିଛି ଅକ୍ଷୟ ନାୟକ କେସ୍ କରିଛନ୍ତି ଆମ ଗ୍ରାମବାସୀଙ୍କ ବିରୁଦ୍ଧରେ। ସେଇ ହିସାବ ସେଇ ଆଧାରରେ ମାନ୍ୟବର ଆମର ଆଇଆଇସି ମଧ୍ୟ ତିନି ଜଣ ଲୋକଙ୍କୁ ଡାକିଥିଲେ। ଆମେ ଜାଣିବା ପାଇଁ ଚାହୁଁଛୁ କ'ଣ ପାଇଁ କେଉଁ ଅଭିଯୋଗ ଭିତରେ ସେମାନେ ଆସିକି ଆମ ଗାଁର ତିନି ଜଣ ଲୋକଙ୍କୁ ଡାକିଛନ୍ତି। ସେଥିପାଇଁ ଆମେ ଆଜି ଆସିଥିଲୁ। ତାଙ୍କ ସହିତ ଆଲୋଚନା ହେବା ଭିତରେ ଜଣାପଡ଼ିଲା ଯେ ଆମେ ଦୀର୍ଘଦିନ ଏଠି ଚାଲି ଆସିଥିବା, ବିଗତ ଛଅ ସାତ ମାସ ହେଲା ଚାଲି ଆସିଛୁ ଗୋଟେ ବାଲିଘାଟ, ଯେଉଁଟାକି ଆମେ ଦୀର୍ଘଦିନ ଧରି ଗ୍ରାମବାସୀଙ୍କ ତରଫରୁ ଏଇଟା ଘୋର ବିରୋଧ ହେଉଥିଲା। ଦୀର୍ଘଦିନ ପରେ ଯେତେବେଳେ ସେ ଆମ ସମସ୍ୟା କିଛି ବୁଝିଲେ ନାହିଁ ପ୍ରଶାସନ, ଏବଂ ଆମେ ସେଇଟାକୁ ଗ୍ରାମବାସୀ ବସି ନିଷ୍ପତ୍ତି ନେଇ ସେଇଟା ବନ୍ଦ କଲୁ। ବନ୍ଦ କରିବାର କାରଣ ହେଉଛି ଆମର ଏଠି ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଉଛି। କିଛି ଦିନ ତଳେ ଗୋଟେ ଛୋଟ ଛୁଆ ବି ସେଇ ଘାଟରେ ବୁଡ଼ି ଯାଇଥିଲା। ତାକୁ ଆମ ଗ୍ରାମବାସୀ କ୍ରିକେଟ୍ ପଡ଼ିଆ ହେଠି ଗୋଟେ ପିଲା ଦୀର୍ଘ 15 ବର୍ଷ ହେଲା ଟୁର୍ଣ୍ଣାମେଣ୍ଟ ହେଉଥିଲା, ଖେଳୁଥିଲେ ପିଲା, ତାକୁ କ୍ଷତି ବିକ୍ଷସ୍ତ କରିଛନ୍ତି। ସେଠି ଆମର ଗୋଟେ ମଇଁଷି ଗୋଠ ଅଛି, ତାକୁ ମଧ୍ୟ କ୍ଷତି ପହଞ୍ଚାଇଛନ୍ତି। ଆଉ ଯେଉଁ ହିସାବରେ ସରକାରୀ ଘାଟର ଯାହା ସବୁ ସେଠି ନିୟମକାନୁନ ରହିବା କଥା, ଯାହା ତା'ର ଅଛି ଆପଣଙ୍କର ଯାହା ସିଏ କରିବା କଥା, ସେ ତାକୁ ନ ମାନି ବେଆଇନ ଭାବରେ ସେଠି ବହୁତ ଜିନିଷ ଆପଣଙ୍କର ଜେସିବି ହେଉ, ବଡ଼ ବଡ଼ ହାଇୱା ଗାଡ଼ି ହେଉ, ରାସ୍ତାର କ୍ଷତି ଘଟିବା ସହିତ ଗ୍ରାମର ମଧ୍ୟ କ୍ଷତି ଘଟିଲାଣି, ଆଗକୁ ମଧ୍ୟ ଆହୁରି କ୍ଷତି ଘଟିବ। ତହସିଲରେ ଆମେ ଆଗରୁ ଅଭିଗତ ଅଭିଯୋଗ କରିଥିଲୁ। ଅଭିଯୋଗ କରିବା ପରେ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ନା, ସମ୍ପୂର୍ଣ୍ଣ ଭାବେ ସରକାରୀ ହିସାବରେ ଯେଉଁ ହିସାବରେ ଘାଟ ନିଲାମ ଦିଆଯାଇଛି ସେହି ହିସାବରେ ହିଁ ଚାଲିବ।
ତାପରେ ଆମେ ଦିନକୁ ଦିନ ଯେତେବେଳେ ମାନେ ମାଉସୀ ଜାଗା ଟିକେ ଦେ ଆମେ ପିଣ୍ଡାରେ ବସିବୁ, କିନ୍ତୁ ବର୍ତ୍ତମାନ ମାଉସୀ ଜାଣି ପିଣ୍ଡାରେ ବସେଇ ସାରିଲେଣି। ଆମେ ବର୍ତ୍ତମାନ ଗ୍ରାମବାସୀ ଘୋର ଆମେ ଆଗକୁ ଜାଣିବାକୁ ଆମେ ଯେତିକି ଆମେ ଅନୁଭବ କଲୁଣୁ, ଆଗକୁ ଆମ ଗାଁ ରହିବ ନାହିଁ, ଗାଁ ମଧ୍ୟ ଏଠି ବୁଡ଼ିଯିବ। ସେଠି ମଧ୍ୟ ଗୋଟେ କଲେଜ ଅଛି, ଗୋଟେ ସ୍କୁଲ ଅଛି, ଯାହାକି ଆମର ହଜାର ହଜାର ପିଲା ଏଠି ପାଠ ପଢ଼ୁଛନ୍ତି। ସେଠି ବଡ଼ ବଡ଼ ହାଇୱା ଯେତେବେଳେ ଚାଲୁଛି, ରାସ୍ତାରେ ଆଉ ଗୋଟେ ଲୋକ ଯିବାର ବି ସମ୍ଭାବନା ସେଠି ନାହିଁ। ତ ଏଇସବୁ ଦାବି ନେଇ ଆମେ ବର୍ତ୍ତମାନ ଆମେ ତ ଦାବି କିଛି ଜଣାଇବା ପାଇଁ ଆସିନଥିଲୁ, ଆମେ ଯେହେତୁ ସେ ଘାଟକୁ ପ୍ରତିବାଦ କରୁଛୁ କେସ୍ କରିବାରୁ ଆମେ ଆସିଥିଲୁ, ଏବଂ ଆମେ ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛନ୍ତି ଆଇଆଇସି ଯେ ସେ ଯାଇକି ସେ ସ୍ଥାନ ପରିଦର୍ଶନ କରିବେ। ପରିଦର୍ଶନ କଲା ପରେ ସେ ତାର ସତ୍ୟାସତ ଅନୁଧ୍ୟାନ କଲାପରେ ଆମେ ତହସିଲ ବିଗତ ଦିନମାନଙ୍କରେ ଯେମିତି ଆମେ ଆନ୍ଦୋଳନ କରିଥିଲୁ, ଆହୁରି ଆନ୍ଦୋଳନ ଜୋରଦାର କରିବୁ, ଏବଂ ଆମେ ଦରକାର ପଡ଼ିଲେ ତହସିଲ ଏବଂ କଲେକ୍ଟର ଅଫିସର ଘେରୁ କରିବୁ। ଗ୍ରାମବାସୀଙ୍କର ସ୍ଥିର ନିଶ୍ଚିତ जाजपुर जिला प्रतिनिधि गणेश्वर पंडा रिपोर्ट जीटीवी भारत ओडिया।